ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ପାଣି, ଶୁଭ ବାର୍ତ୍ତା ଆସିଛି ଆଜି। ସରଗର ଏ ବାର୍ତ୍ତା, ପ୍ରେମର ବାର୍ତ୍ତା, ସତ୍ୟମୁଖୀର ବାର୍ତ୍ତା, ପରିତ୍ରାଣର କଥା। ଶୁଭ ବାର୍ତ୍ତା ଆସିଛି ଆଜି। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 9 ପଦରେ ଆମେ ଏହିପରି ପାଠ କରୁ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଈଶ୍ୱର ଯେତେବେଳେ ମନୁଷ୍ୟକୁ ଗଢ଼ିଲେ, ସେତେବେଳେ ତାହାକୁ ଆତ୍ମା, ପ୍ରାଣ ଓ ଶରୀର ବିଶିଷ୍ଟ କରି ଗଢ଼ିଲେ। ଅର୍ଥାତ୍ ଈଶ୍ୱରଙ୍କ ଅନୁସାରେ ମନୁଷ୍ୟର ପ୍ରାଥମିକତା ଆତ୍ମା ହେବା ଉଚିତ। ମାତ୍ର ପାପ ହେତୁ ମନୁଷ୍ୟର ପ୍ରାଥମିକତା ଶରୀର ହେଇଯାଇଛି। ଆଉ ସେ ଚିନ୍ତା କରେ ଯେ ସେ ଯଦି ନିଜର ଶରୀରକୁ ନିୟନ୍ତ୍ରଣ କରିପାରେ, ତେବେ ସେ ଆଧ୍ୟାତ୍ମିକ ହୋଇପାରିବ। ତଥାପି ମନୁଷ୍ୟ ନିଜର ସମସ୍ତ ଶାରୀରିକ ପ୍ରଚେଷ୍ଟା ସତ୍ତ୍ୱେ ବିଫଳ ଓ ପରାଜିତ ଅଟେ। ଶାରୀରିକ ଭାବ ତ ମୃତ୍ୟୁଜନକ, ମଧ୍ୟ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। ପୁଣି ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ତେବେ ପାପର ଏହି ପ୍ରଭାବକୁ ଲୋପ କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କ ବଦଳରେ କ୍ରୁଶରେ ଆମମାନଙ୍କ ନିମନ୍ତେ ଦଣ୍ଡ ଭୋଗ କଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ମନୁଷ୍ୟ ପାପର ଦାସତ୍ୱରୁ ରକ୍ଷା ପ୍ରାପ୍ତ ହୋଇ ଈଶ୍ୱରଙ୍କର ସହିତ ମିଳିତ ହୋଇପାରେ। ଯେହେତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ତେଣୁ ସେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିବାକୁ ଇଚ୍ଛା କରନ୍ତି। ଯେ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଏହି ଗୁଣ ବା ସ୍ୱଭାବ ପ୍ରାପ୍ତ ହୁଏ, ଅର୍ଥାତ୍ ସେ ଶାନ୍ତିକାରକ ହୋଇଯାଏ। ପୁଣି ସେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହୁଏ। ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଏହା ପବିତ୍ର ବାଇବଲ ପ୍ରକାଶ କରେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବା ଆପଣ ଚାହିଁବେ ନାହିଁ କି?